ହାଏ ଦୋସ୍ତ, ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି ବା ବହୁଦିନର ପୁରୁଣା ଡାଇବେଟିସ୍ ବେମାର ଅଛି, ସେମାନଙ୍କୁ ମୁଁ ତିନୋଟି ଉପାୟ ବତାଉଛି। ଏହି ତିନୋଟି ଉପାୟ ପ୍ରତିଦିନ ସକାଳୁ ବା ସନ୍ଧ୍ୟାବେଳେ ଖାଇବା ପୂର୍ବରୁ କଲେ ଆପଣଙ୍କର ଯେଉଁ ମଧୁମେହ ରୋଗ ବା ଡାଇବେଟିସ୍ ରୋଗ କୁଆଡ଼େ ଉଭେଇଯିବ। ଆପଣଙ୍କ ଶରୀର ସୁସ୍ଥ ରହିବ, ସବଳ ରହିବ, ଆପଣ ନିରୋଗ ରହିବେ। ପ୍ରଥମ ଉପଚାରଟି ହେଉଛି ନିମ୍ବପତ୍ର। ନିମ୍ବପତ୍ର ହେଉଛି ଆମ ଶରୀର ପାଇଁ ଏକ ଲାଭଦାୟକ ବା ଗୁଣକାରୀ ଔଷଧ। ତାପରେ ମୁଁ ନେଇଛି ମେଥି ଦାନା ପାଉଡ଼ର। ଇଏ ହେଉଛି ମେଥି ଦାନା ପାଉଡ଼ର। ସକାଳୁ ମେଥି ଦାନାକୁ ଗୋଟିଏ ଗ୍ଲାସରେ 2 ଚାମଚ ସାଧା ପାଣି ବା ଥଣ୍ଡା ପାଣିରେ ଭିଜେଇ ଦେବ ଏବଂ ଘଣ୍ଟେ ପରେ ବା 1 ଘଣ୍ଟା ପରେ ତାକୁ ଏଇଭଳି ଟିକେ ଚାମଚରେ ଗୋଳେଇ ଦେବ। ଗୋଳେଇଲା ପରେ ଦେଖନ୍ତୁ, ଯେଉଁ ବସି ଯାଇଥିବା ଗ୍ଲାସ୍ର ତଳ ଅଂଶରେ ସେ ମିଳେଇଯିବ ବା ପାଣି ସହିତ ମିଳେଇଯିବ। ଏକୁ ପିଇଲେ ଆପଣଙ୍କ ଶରୀର ସୁସ୍ଥ ସବଳ ଏବଂ ଡାଇବେଟିସ୍ ରୋଗ ଦୂର ହୋଇଯିବ। ଇଏ ହେଉଛି ଆମର ଦୈନନ୍ଦିନ ନୀତିଦିନିଆ ଖାଦ୍ୟ। ଏଥିରେ ମୁଁ କାଲି ରାତିରେ ଥଣ୍ଡା ପାଣିରେ ଚଣା, ବାଦାମ ଆଉ କିଛି ମୁଗ ପାଣିରେ ଭିଜେଇଥିଲି ଏବଂ ସକାଳେ ତାକୁ ପାଣିଟିକୁ ଛାଣି ଦେଇଛି। ତାପରେ ଏଇ ଦୁଇଟା ଉପଚାର ପିଇ ସାରିଲା ପରେ ଅଧଘଣ୍ଟେ ପରେ ଏଇ ଭିଜା ଯାଇଥିବା ବାଦାମ, ଚଣା ଏବଂ ମୁଗକୁ ଖାଇବେ ଖାଲି ପେଟରେ। ଦେଖିବେ, ଆପଣ 7 ଦିନ ମଧ୍ୟରେ ଯେଉଁ ଡାଇବେଟିସ୍ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ବା ମଧୁମେହ ରୋଗ 190ରୁ ବା 200ରୁ ଅଧିକ ଅଛି ଟେମ୍ପରେଚର୍, ସେ ଧୀରେ ଧୀରେ କମିଯିବ। ପ୍ରତିଦିନ ଏହାକୁ ସେବନ କଲେ ଆପଣଙ୍କର ଯେଉଁ ଡାଇବେଟିସ୍ ରୋଗ ଅଛି, ତାହା କୁଆଡ଼େ ଉଭେଇଯିବ ବା ଦୂରେଇଯିବ। ଆପଣ ସୁସ୍ଥ ରହିବେ, ନିରୋଗ ରହିବେ। ଆପଣ ଥରେ କରିକି ଦେଖନ୍ତୁ ଏବଂ ଖାଆନ୍ତୁ, କୌଣସି ଅସୁବିଧା ନାହିଁ। ଏଥିରେ କୌଣସି ଜଡ଼ିବୁଟି ମିଶ୍ରଣ ନାହିଁ ଏବଂ ଆମର ପ୍ରାକୃତିକ, ବହୁଦିନରୁ ପ୍ରାକୃତିକ ଘରୋଇ ଉପଚାର। ନା ଏଥିରେ ବେଶୀ ଖର୍ଚ୍ଚ ଅଛି, ନା କୌଣସି ଅନ୍ୟ ବେମାର ହେବାର ଆଶଙ୍କା ଅଛି। ଇଏ ସମସ୍ତଙ୍କ ଶରୀର ପାଇଁ ଉପଯୋଗୀ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର କରିବେ, କମେଣ୍ଟ କରିବେ ଏବଂ ଯେଉଁମାନଙ୍କୁ ଡାଇବେଟିସ୍ ରୋଗ ହୋଇଥିବ, ସେମାନେ ଜାଣିନଥିବେ, ଏଇ ଉପଚାରଟିକୁ ଆପଣମାନେ ତାଙ୍କ ପାଖକୁ ଭିଡ଼ିଓଟିକୁ ପଠାଇଦେବେ। ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଧନ୍ୟବାଦ।